ହେଉଛି ଗଜପତି ଜିଲ୍ଲା ନୂଆଗଡ଼ ଅନ୍ତର୍ଗତ ମେରମେଣ୍ଡା ଗ୍ରାମ। ଗ୍ରାମକୁ ନା ଭଲ ରାସ୍ତା ଅଛି, ନା କୌଣସି ସରକାରୀ ମୌଳିକ ସୁବିଧା ପହଞ୍ଚି ପାରିଛି। ଏ ଗ୍ରାମରେ ଆମେ ଏହି ପାହାଡ଼ିଆ ଅଙ୍କାଭଙ୍କା ରାସ୍ତା ଅତିକ୍ରମ କରିବା ପରେ ପହଞ୍ଚିଥିଲୁ ଏ ଗ୍ରାମରେ। ଆଜି ମଧ୍ୟ ଏଠାରେ ବିଦ୍ୟୁତ୍ ସେବା ସାତ ସ୍ୱପ୍ନ। ଏ ଗ୍ରାମର କିଛି ଘରେ ଗତ ଚାରି ମାସ ତଳେ ବିଦ୍ୟୁତ୍ ସଂଯୋଗୀକରଣ କରାଯିବ ବୋଲି ବିଦ୍ୟୁତ୍ ବିଭାଗ ପକ୍ଷରୁ କୁହାଯାଇଥିଲା। ଗ୍ରାମବାସୀମାନେ ଶୁଣିବା ପରେ ନିଜ ନିଜ ଘରେ ମିଟର ଲଗାଇଥିଲେ ଏବଂ ୱାରିଂ ମଧ୍ୟ କରାଇଲେ, କିନ୍ତୁ ବିଡ଼ମ୍ବନା, ଆଜି ସୁଦ୍ଧା ବିଦ୍ୟୁତ୍ ସେବା ପାଇପାରିନାହାନ୍ତି ଏଠାକାର ବାସିନ୍ଦା। ଆଉ ବିଡ଼ମ୍ବନାର ବିଷୟ, ସକାଳେ ସୂର୍ଯ୍ୟ ଆଲୋକରେ ଆଉ ସନ୍ଧ୍ୟାରେ ଡିବିରି ଆଲୁଅରେ ଆଲୋକିତ ହେଉଛନ୍ତି ଗ୍ରାମବାସୀ। ଆମର ଏଠି ପ୍ରାୟ 40 ବର୍ଷ ଦେଲାଣି ସାର୍, ଆଉ କରେଣ୍ଟ ନାହିଁ, ଆଉ ରୋଡ଼ ନାହିଁ, କିଛି ନାହିଁ। ଏମିତି ଝରମୁଣ୍ଡ ବତାଇଲେ ବି ଆଉ ନୂଆଗଡ଼ ଯିବାର ଚାଲିକି ଯିବାର ପଡ଼ୁଛି। ଆଉ ଯଦି ଏଇଠୁ ଯିବାର 7 କିଲୋମିଟର ହବ ସାର୍, ଆଉ ଲୋକ ଝର ହେଲେ ଭୁଇଁକି ନେବାର ପଡ଼ୁଛି। ଆଉ ଏଠି ଆମକୁ କିଛି ରୋଡ଼ ନାହିଁ ବି, ଆଉ ପାଣି ବି ଅଭାବ, କେଉଁଠି ସବୁ ଲାଇନ୍ରେ ଯିବାଟା ବି ଅଭାବ ଅଛି। ଏଠି ଆମେ ଯାଇଥିଲୁ ସେଠି କେଡ଼ାଙ୍ଗ ଯେଉଁ ପୋଲିସ ସବୁବେଳେ କଲେକ୍ଟର ଆସିଥିଲେ ବି ସେ ଭାଇ ଥିଲା, ସେ ପଚାରିଲା, ଆଉ ତାପରେ ଦରଖାସ୍ତ ବି ଦିଆହେଲା। ହଁ କହୁଛନ୍ତି ସିନା ଏବେ ଯାଇ କେଉଁଟା କାମ ହେଉନି, ରାସ୍ତା ବି ନାହିଁ, କିନ୍ତୁ ଟିକେ ଆମର ଚିନ୍ତା ଅଛି। ତାପରେ କରେଣ୍ଟ ନାହିଁ, ତମେ ଦେଖୁଛ ଆମ ଗାଁରେ କେମିତି କାର ପର୍ବତ ଅଛି, ଇଆଡ଼େ ସିଆଡ଼େ ସବୁଆଡ଼େ ଆମର ପିଲାମାନେ ମଧ୍ୟ ସ୍କୁଲ ଯାଇପାରୁନାହାନ୍ତି। ବର୍ଷା ଟାଇମ୍ରେ ଆସିଲେ ଆଉ କୁଆଡ଼େ ଯାଇ ହେଉନି। ତାପରେ ଆମେ ସ୍କୁଲ ଡାକୁଛନ୍ତି, ମାଷ୍ଟରମାନେ ଏଠି ରହ ବୋଲି କହୁଛନ୍ତି, ସେଠି ରହି ଯାଇକି ରହୁଛୁ। ସରକାର ମଧ୍ୟ ଆମକୁ ଟିକେ କ'ଣ ଯେ ଆଖି ମୁଜିକି ରହୁଛି ନା ଅନେଇକି ରହୁଛି ନା, ଆମକୁ ଟିକେ ଆଉ କିଛି ସାହାଯ୍ୟ କରିପାରୁନି, ଆମକୁ କି ସାହାଯ୍ୟ ଲାସୁନି, ସେମିତିର ଅବସ୍ଥା ଅଛି। ତାପରେ କରେଣ୍ଟ ନାହିଁ, କିଛି ନାହିଁ, ତାପରେ ବେଶୀ କଷ୍ଟରେ ଅଛୁ। ଆଉ ପାଣି ନାହିଁ, ଆଉ ଏବେ କରେଣ୍ଟ ନାହିଁ, ଏତେ ବର୍ଷ ହେଲା, ଆଉ ବହୁତ ତୁଫାନ ବଢ଼ିଗଲେ ତ ଘରେ ସବୁ ପାଣି ପଳାଉଛି, ସେଥିପାଇଁ ସରକାର ଆମକୁ କିଛି ସାହାଯ୍ୟ କରିପାରୁନାହାନ୍ତି। ସେଥିପାଇଁ କେମିତି ଆମେ ଭଲ ରହିବୁ, ସେଥିପାଇଁ ଆମକୁ ଯୋଗାଡ଼ୁ। ଏବେ ମୋର 24 ବର୍ଷ ଚାଲିଛି, ମୁଁ ଜନ୍ମରୁ କରେଣ୍ଟ ଆଉ ରୋଡ଼ ସବୁ କିଛି ସୁବିଧା ନାହିଁ। କେତେ ଥର ରିପୋର୍ଟ ଦେଲେ ତଥାପି ଏଇନି, ମୁଁ ଅନ୍ୟ ମାନେ ଅନ୍ୟ ଗାଁରେ ଯାଇକି ପାଠ ପଢ଼ିଛି, ସବୁ ଅସୁବିଧା ହେଉଛି। କରେଣ୍ଟ ଆଉ ରୁଟ୍ ଏଇସବୁ ଦୁଇଟା ଜିନିଷ ଆମକୁ ଦେଇଦେଲେ ଟିକେ ସୁବିଧା ହେଇଥାନ୍ତା ଆମ ଜୀବନ ପାଇଁ। ସେପଟେ କେବଳ ନିର୍ବାଚନ ସମୟରେ ନେତାମାନେ ପୁଳା ପୁଳା ପ୍ରତିଶ୍ରୁତି ଦେଇ ଚାଲିଯାଇଥିବା ବେଳେ ସରକାରୀ ବାବୁଙ୍କ ପାଦ ପଡ଼ିନାହିଁ ଏ ଗ୍ରାମରେ। ଆଉ ବିଦ୍ୟୁତ୍ ସଂଯୋଗୀକରଣ ହୋଇନଥିବାରୁ ପିଲାମାନଙ୍କ ପାଠପଢ଼ାରେ ମଧ୍ୟ ବାଧା ସୃଷ୍ଟି କରୁଛି, ଆଉ ଏମିତିରେ ସବୁବେଳେ ସୂର୍ଯ୍ୟାସ୍ତ ବେଳେ ବନ୍ୟଜନ୍ତୁଙ୍କ ଭୟରେ କଟୁଛି ଏମାନଙ୍କ ଜୀବନ। କରେଣ୍ଟ ନାହିଁ, ରୋଡ଼ କ୍ଲିୟର ନାହିଁ, ଆମେ ବର୍ଷା ବେଳେ ଆହୁରି ଡର ଲାଗୁଛି, ଆଡ଼େ ପାଣି ବାହାରୁଛି, ସିଆଡ଼େ ବାଡ଼ି କାନି ଯାକ ଡରି ଡରି ସିଆଡ଼େ ଗାଁ ଯିବି ଅନ୍ୟ ଗାଁ। ୟା ୟା ତ ଏତନା କଷ୍ଟ ହେଉଥାଏ, ଡେଲିଭରି ହେଲେ ଟାଇମ୍ ବି ମେଡ଼ିକାଲ ଜାଣି ନାଇଁ ମିଲ୍ତା, ଆଦମି ନି ହେତେ ବୁକ୍ କେଲେ ଜାଣି କେଲେ ଉସ୍କା ବଟ କରେଣ୍ଟ ନି ଏତନା ଦିଗଦାର ହେଉଥାଏ, ବେମାର ଦୁଃଖ ନେ ସେ କ୍ୟା କରେ ଗା, ୟା ଇଞ୍ଜେକ୍ସନ ଲାତା ହେ ସେ ଜବରଦସ୍ତି ଇଞ୍ଜେକ୍ସନ କରତା ହେ, କଭି ଆଚ୍ଛା ହେତା ହେ ତ କଭି ଆଚ୍ଛା ନି ହେତେ, ସିରିୟସ୍ ଆଦମି ହେ ସେ ତ ୟା ମର ଯାତା ହେ, ରାସ୍ତା ଆଚ୍ଛା ନି ଉସ୍କା ବାରିଶ ଆନେ ସେ ତ ପୁରା ରାସ୍ତା କିଚର ହୋଇ ଯାତା ହେ। ଗଜପତିରୁ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।